ଦଶନ୍ଧି ପରେ ଦଶନ୍ଧି ବିତି ଯାଇଛି ସତ, କିନ୍ତୁ ଆପଣ ଯେମିତିକୁ ସେମିତି ଅଛନ୍ତି। ଆରେ ବାପରେ, ଏଇଟା ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ, ଥ୍ୟାଙ୍କ ୟୁ। ମାନେ ମ୍ୟାଡ଼ାମ ସବୁବେଳେ ଅଧିକ କଣ୍ଟ୍ରିବ୍ୟୁସନ୍ ଦେଇ ଆସିଛନ୍ତି, କିନ୍ତୁ କେବେ କହିନାହାନ୍ତି ଯେ ଆପଣ କାହିଁ ଏତେ ହ୍ୟାଣ୍ଡସମ୍ ହେଇଯାଉଛନ୍ତି। ମୋତେ ମୋ ସାଙ୍ଗମାନେ ପଚାରୁଛନ୍ତି କି ଏମିତି କେବେ ହେଇଛି, ଆର କୌଣସି ଉତ୍ତର ମୋ ପାଖରେ ନାହିଁ। ପ୍ରଥମ ଫିଲ୍ମ ସବୁ କିଛି ଠିକ୍ ହେଲା, ସବୁ ଫିକ୍ସ ହେଲା, କିନ୍ତୁ ଆପଣଙ୍କୁ ରିପ୍ଲେସ୍ କରି ଦିଆଗଲା। କଣ୍ଟ୍ରୋଭର୍ସିଆଲ କଥାଟା କହିବା ଉଚିତ ନୁହେଁ, ବଟ୍ ୟେସ୍ ଦ୍ୟାଟ୍ ହ୍ୟାପନ୍। 1994 ଗୋଟେ ଫିଲ୍ମରେ ମୁଁ ଆଇ ୱାଜ୍ ଫାଇନାଲାଇଜ୍ଡ ଏଜ୍ ଏ ହିରୋ, ବଟ୍ ଅନଫର୍ଚୁନେଟଲି ହେଲାନି। କିନ୍ତୁ କାହିଁକି ଆପଣଙ୍କ ହାତରୁ ସେଇଟା ଚାଲିଯାଇଥିଲା, ଆପଣଙ୍କୁ କାହିଁକି ରିପ୍ଲେସ୍ କରାଯାଇଥିଲା? ଏଥର ଷ୍ଟାର୍ଟଅପ୍ରେ ଅଭିନେତା ସୁକାନ୍ତ ରଥ, ଦେଖନ୍ତୁ ଏହି ଶନିବାର ରାତି 8ଟାରେ କେବଳ ଅର୍ଗସ ନ୍ୟୁଜ୍ରେ। Presenting sponsor Kimji Jewelers since 1936। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।